ଏ ମୋ ପୁରା ଚାଷ ଜମି ପୁରା ଛେଳି ଗୋରୁ ଖାଇଗଲେ। ମୁଁ ବର୍ତ୍ତମାନ କେମିତି ଚଳିମି, କେମିତି ଇଏ କରିମି? ଧାର କରଜ କରିକି ଆଣିକି ଚାଷ କରିଥିନି, ମୋର ସବୁ ବର୍ବାଦ ହେଇଗଲା, ପୁରା ବର୍ବାଦ ହେଇଗଲା। ମୋର ପୁରା ସବୁ ଖାଇଗଲେ, 100 ଗୋରୁ ଖାଇଗଲା ଏକଡ଼ ଏକଡ଼। ମୁଁ କେମିତି ଚଳିବି ବର୍ତ୍ତମାନ? ମୁଁ କେମିତି ଘର ପୋଷଣ କରିବି? ମୁଁ ପୁରା ବର୍ବାଦ ହେଇଗଲି। ହେ ମୋର ଏତେ ଖାଇଗଲେ। ଭାଇ ହଁ ତୋର ଏ ବର୍ଷ ଚାଷ କେମିତି ହେଇଛି ରେ? ଚାଷ ଭଲ ହେଇଛି ରେ। ମୋର ଏ ବର୍ଷ 2-3 ମାଣ ଚାଷ କରିଥିନି, ଆଉ ଭଲ ହେଇଛି। ତୋର କେତେ କଣ ହେଇଛି ରେ କାଳିଆ ଭାଇ? ଏ ବର୍ଷ ଭଲ ହେଇଛି ରେ, ମୋର 5 ମାଣ କରିଥିନି, ବହୁତ ବଢିଆ ହେଇଛି ରେ ଚାଷ। ଗୋରୁ ଛେଳି କିଛି ଖାଇନାହାନ୍ତି, ମୋର ଭଲ ଚାଷ ହେଇଛି ଏ ବର୍ଷ। ଆଚ୍ଛା ଆଚ୍ଛା, ହଉ ହଉ। ସେଠି କିଏ ଜଣେ ବସିଛି କି ରେ? ରେ ରଘୁଆ ଭାଇ ରୋଗ ଦେଖା ଯାଉଛି ନା କଣ ରେ? ଆରେ ହଁ ତ ରଘୁଆ ଭାଇ ରେ। ଚାଲ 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 ନା, କଣ ପାଇଁ ମନ ଦୁଃଖ କରିକି ବସିଛି? କିସ ହେଇଛି? ରଘୁଆ ଭାଇ, ରଘୁଆ ଭାଇ, ହଁ ତ ରଘୁଆ ଭାଇ ରେ। ରୋଗ ଭାଇ ରେ ରେ ହଁ ରେ ହଁ ରେ। ଏମିତି ମନ ଦୁଃଖ କରି କଣ ପାଇଁ ବସିଛି ରେ? ମନ ଦୁଃଖ କରିବିନି କେମିତି କହ? ଏଇ ଯୋଉ ଦେଖୁଛୁ ଚାଷ କରୁଥିଲି, ଏତିକି ଧାର କରଜ କରିକି ଲୋକର ଛେଳି ଗୋରୁ ଖାଇଗଲେ ମୋର। ମୁଁ ବର୍ତ୍ତମାନ କେମିତି ମୋର ଘର ପୋଷଣ କରିବି, କେମିତି ସଂସାର ଚଳେଇବି? ମୋର ତ ସବୁ ସର୍ବନାଶ ହେଇଗଲା। ମୁଁ ତ ଆଉ କ'ଣ କରିପାରିବି ଏବେ? ମୋର ମାନେ ବୁଦ୍ଧି ବାଟ କିଛି ଦେଖାଯାଉନି ମୋତେ। ମୁଁ ପୁରା ବର୍ବାଦ ହେଇଗଲି ରେ। ସବୁ ଲୋକର ଛେଳି ଗୋରୁ ଖାଇଗଲେ ମୋର। ଓହୋ, ଏ କଣ୍ଟା ମଣ୍ଟା ଆଣିକି ଏଟାର ବାଡ଼ ଘେରି ଦେଲୁନି? ଆରେ ଯେତିକି ଥିଲା ପଇସା କରଜ ଫରଜ କରିକି ମୁଁ ଆଣିକି ଚାଷଟା କରିଛି, ସବୁ ପଇସା ଏଇନ ସାରି ଦେଇଛି। ଆଉ ପଇସା ଅଛି କିରେ ମୁଁ ବାଡ଼ ଘେରି ପାରିମି? ମୋ ପାଖେ ଆଉ ସମ୍ଭବ କିରେ? ସବୁ ତ ସରି ଦେଇଛି ଏଇଠି। ଆରେ ରଘୁଆ ଭାଇ, ମୋ ପାଖରେ ଭଲ ଗୋଟେ ବୁଦ୍ଧି ଅଛି ରେ। ଆରେ କ'ଣ ରେ କ'ଣ ରେ? ସେ ତୋ ପାଖରେ କୁନ୍ଦରୀ ମୋଚା ତାର ଅଛି ନା? କୁନ୍ଦରୀ ମୋଚା ତାର? ହଁ ହଁ, କୁନ୍ଦରୀ ଚାଷ କରିଥିଲି, ଅଛି ଅଛି। ସେଇ କୁନ୍ଦରୀ ମୋଚା ତାରରେ ଆମେ ଏଇଟା ଘେରି ଦେଇକି ଇଲେକ୍ଟ୍ରିକ ଚାର୍ଜ କରିଦେବାରେ ଗୋରୁ ଆଉ ଛେଳି ପଶି ପାରିବେନି। ଆରେ ସେମିତି ହେଇପାରିବ କିରେ? ହଁ ହେଇପାରିବ ସେମିତି ପରା। ପ୍ରତିବର୍ଷ ଏପଟେ ନୀଳଗିରି ପଟେ ହାତୀ ଯିବା ଆସିବା କରୁଛନ୍ତି। ସେଇ କୁନ୍ଦରୀ ମୋଚା ତାର ଘେରି ଦେଇକି ଚାର୍ଜ କଲା ପରେ ଏପଟେ ଆଉ ଏ ବର୍ଷ ଯାଉନାହାନ୍ତି। ସତରେ ହେଇପାରିବ ଏମିତି? ହଁ ହେଇପାରିବ ରେ। ଆରେ ତାହେଲେ କେମିତି କରିବା କ'ଣ? ମୋତେ ଟିକେ ବୁଦ୍ଧିବାଟ ଦିଅ। କୁନ୍ଦରୀ ମୋଚା ତାର ଅଛି ଯଦି ନେଇଆ। ଆମେ ତାହେଲେ ଅଛେ ଏପଟେ ତ ଖୁଣ୍ଟ ପୋତାପୋତି କରୁଛେ। ସମସ୍ତେ ହେଇକି ପୁତାପୁତି କରିବା ଆଉ ଯା ତାହେଲେ ଶୀଘ୍ର ନେଇ ଆଉ। ହଁ ହଁ ହଁ, ତାହେଲେ ତମେ ଥାଅ, ମୁଁ ଯାଇକି ଟିକେ ନେଇ ଆସୁଛି। ତୁମେ ଏଇଠି ତାହେଲେ ଖୁଣ୍ଟ ଟିକେ ପୁତାପୁତି କରୁଥାଅ, ମୁଁ ଯାଇକି ନେଇ ଆସୁଛି ହେଲା। ତୁମେ ଥିବ? ଏଇଠି ଟିକେ ଥାଅ, ମୋତେ ଟିକେ କରିଦେବ ଆଉ। ହଉ ଚାଲେ ଜଗା ଭାଇ, ଏଠି ଜିନିଷ ପତ୍ର ରଖିଦେଇକି ସେ ରଘୁଆ ଭାଇକି ଟିକେ ସାହାଯ୍ୟ କରିଦେବାରେ। ହଁ ରେ କାଳିଆ ଭାଇ, ତୁ ତାନେ ସେପଟୁ ଆ, ଆଉ ମୁଁ ଏପଟୁ ଯାଉଛୁ। ମୁନା ଭାଇ, ତୁ ତାନେ ମଝିରେ ମଝିରେ ଯା ଆଉ। ହଁ ରେ ଜଗା ଭାଇ, ଚାଲ। ଆରେ କାଳିଆ ଭାଇ ରେ, ଆରେ ତାର ନେଇ ଆସିଛି ନେଇ ଆସିଛି। ହଁ ରେ ରଘୁଆ ଭାଇ, ଆଣିଲୁ କିରେ? ଆଣ ଶୀଘ୍ର ଆଣ। ଆରେ ହଁ ରେ ହଁ, ଏଇ ନେଇ ଆସିଛି। ଆଣ, ସନ୍ଧ୍ୟା ହେଇଗଲାଣି, ଶୀଘ୍ର କରିକୁରାକି ପଳେଇବା ରେ। ଆଣ ଶୀଘ୍ର। ଦେ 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 ଆଣ। ଦେ ରେ ଜଗା ଭାଇ ଶୀଘ୍ର। ପୁଚ ପୁଚ ଦେ ଦେ ତାର ନେ ରେ ଜଗା ଭାଇ, ନେ ଶୀଘ୍ର ଶୀଘ୍ର। ଖାଞ୍ଚା ଖୁଞ୍ଚି କର ରେ, ଖାଞ୍ଚା ଖୁଞ୍ଚି କର, ଖାଞ୍ଚା ଖୁଞ୍ଚି ଧରେ ରଘୁଆ ଭାଇ, ଏଠି ଧର ଟିକେ। ହଁ ଧରିବି ଧର ଟିକେ, ଖାଞ୍ଚା ଖୁଞ୍ଚି ଆମେ କରି ଦେ ଶୀଘ୍ର। ସନ୍ଧ୍ୟା ହେଲାନି, ଆମେ କରିକୁରାକି ପଳେଇବା ରେ। ଖୁଣ୍ଟକା ଦେଖିଦିଅ ଜଗା ଭାଇ, ଖୁଣ୍ଟକା ଦେଖିଦିଅ ଟିକେ। ଦେ ରେ ଜଗା ଭାଇ, ଦେ ରେ। ହଁ ରେ ରଘୁଆ ଭାଇ, ହଁ ରେ କରୁଛେ କରୁଛେ। ରଘୁଆ ଭାଇ କରିଦେବା ରେ, ଶୀଘ୍ର ଦେ ରେ। ତାର ଗୁଡ଼ା ଟିକେ ଖାଞ୍ଚେ ରେ। କେମିତି କ'ଣ ଟିକେ କରିଦେ ମୋତେ, ମୁଁ ତ ବର୍ବାଦ ହେଇଗଲି ରେ। ସବୁ ଛେଳି ଗୋରୁ ମୋର ଖାଇ ସାରିଗଲେ। ଦେ ଟିକେ ଦେ ଭାଇ, ସାହାଯ୍ୟ କରିଦିଅ ମୋତେ ଟିକେ। ବାନ୍ଧ ରେ, ବାନ୍ଧ ରେ। ଦେ ରେ ଦେ କାଳିଆ ଭାଇ, କାଳିଆ ଭାଇ, ତାର ରଖ ରେ। ବହୁତ ହଇରାଣ ହଉଛି, ଟିକେ ଦେ ଭାଇ, ଦେ ଟିକେ ସାହାଯ୍ୟ ଟିକେ କରିଦେ।
रे जगाई ने रे बहुत हैरान हेली सब मोर खाई गले टी केमती कौन करुचु तू कर केमती कौन करुचु तू कर मु तो किसी जाने नहीं जगाई शीघ्र शीघ्र रे संध्या हलानी दे शीघ्र कर दे रे भाई दे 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 कौन कर रे काड़िया भाई दे रे ଏ କାମଟା କିସ କରିବୁ ରେ ସେଟା ସେଠି ଦିଆ ଯିବ ରେ ହୋ କରେ କେଠି କନେକ୍ସନ ଦିଆ ଯିବ ରେ ହେଇ ସାରିଲା ନା ରେ ସେଟା ହଁ ସେପଟେ ହେଇସାରିଛି ଏପଟେ କିସ କରାଯିବ ଏପଟେ ହେଇଗଲା ତ ହଁ ଦେ ଏଟା ବାନ୍ଧ ରେ दियो रे ଏଟା दियो ଦେ भाई दियो ପ୍ଲାଷ୍ଟା ଅଛି ନା ରେ ଦେ ହଁ ଏଠି ଦେ ରେ ବାନ୍ଧ ବାନ୍ଧ ଟିକେ ତାରଟା ଦେ ଛେଲିକି ଟିକେ ବାନ୍ଧ ରେ ରେ କାଳିଆ ଭାଇ କେଠି ବାନ୍ଧିବି ରେ ଦେ ଦେ ଏଠି ନ୍ୟୁଟ୍ରାଲ ଫେସ୍ ଦେ ରେ ଦେ ଏଠି ତ ହଁ ହଁ ସେଠି ଗୋଟେ ଦେ ଓହୋ ଆଉ ଗୋଟେ ତଳେ ବାନ୍ଧ ରେ ଯା ରେ ନେ ରେ କେଡେ ନଉଛୁ ନେ ଦେଲୁ ନା ହଁ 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 ଦେ ରେ ପ୍ଲାଷ୍ଟା ଦେ ରେ ଦଉଛି ରେ ଧରିବୁନି ହଁ ରେ ହଁ ଧରିନି ଏ ରଘୁଆ ଭାଇ ଏଟା ତ କାଳିଆ ଭାଇ ଭଲ ଉପାୟ ଜାଣିଛି ରେ ଆଉ ଦେଖିବୁ ଏବେ ରଗାଇ ଆଉ ତୋର ଗରୁ ଛେଳି କିଛି ପଶିବେନି ରେ ଏବେ ଦେଖିବୁ ଚାଷ କେମିତି ତୋର ବଢିଆ ହବ ଫସଲ ହଉ ହଉ ଭାଇ ଠିକ ଯାହା ଅଛି ରେ କହି ଦଉଛ ହଉ ତାହେଲେ ଆମେ ଯାଉଛେ ଜଗା ଭାଇ ଠିକ ଅଛି ହଁ ରେ ରଗାଇ ଭାଇ, ଯାଉଛେ ହଁ, ହେଁ ହଁ ରେ କରି ଭାଇ, ପୁରା ଦେଲେ ହେଲା ହଁ ଭାଇ ହଁ ହଉ ଦେ, ବହୁତ- ଆମେ ତାନେ ଯାଉଛେ ହେଲା ହଁ ରେ ଭାଇ ଯା ହଉ କାଳିଆ ଭାଇ ଭଲ ବୁଦ୍ଧିଟା ଦେଇଥିଲା ମୋର କିଛି କ୍ଷତି ହେଇନି ଆଜି ଛେଳି ଗୋରୁ କିଛି ପଶିନାହାନ୍ ଭଲ ଆଇଡ଼ିଆଟା ଦେଇଛି ରେ ଯା ହଉ କାଳିଆ ଭାଇ ମୋତେ ବଞ୍ଚେଇ ଦେଲା ମୁଁ କାଳିଆ ଭାଇ ବୁଦ୍ଧିଟା କାମରେ ଲାଗିଗଲା କିନ୍ତୁ ଯା ହଉ ପଛକା ବି ପାଗ ହେଇଗଲାଣି ଟିକେ କୁଡ଼ି ଦେବା ଆଉ ଆରେ ଏତେ ସକାଳୁ କଣ ରଘା ଭାଇ ପହଞ୍ଚି ଗଲାନି ନା ବିଲକୁ ଏ ରଘୁଆ ଭାଇ ହରେ ହଁ ଭାଇ କାଳିଆ ଆଉ ଭାଇ ସବୁ କିସ କାମ ଚାଲିଛି ହଁ ଭାଇ ଚାଲିଛି ଏଇ ଟିକେ ଘାସ ଫାସ ବଢି ଯାଇଛି ଏଇଆ ଟିକେ ସଫା କରିଦଉଛି ଆଉ ଆରେ ରଘା ଭାଇ ଏବେ ଚାଷ ମାସ କେମିତି ହଉଛୁ ହଁ ରେ ଆଇଡିଆ ଭାଇ। କାମ ଦେଲା କି ନାହିଁ ହଁ ରେ ଭାଇ ହଁ ତୁ ଭଲ ଆଇଡିଆଟା ଦେଇଥିଲୁ ଆଉ ଆଜି ମୋର କିଛି ଗୋରୁ ଛେଳି କିଛି ପଶିନି ବଞ୍ଚେଇ ଦେଲୁ ରେ ଭାଇ ମୋତେ କାଳିଆ ଭାଇ ତୁ ଦେଖିଲୁ ତ ତୋର ବିନା ପଇସାରେ ଏବେ ଚାଷ କେମିତି ହଉଛୁ ଗରୁ ଛେଳି ପଶୁଛନ୍ତି କି ଆଉ କହ ନା ରେ ଭାଇ ନା ପଶି ନାହାନ୍ତି ପୁରା ମୁଁ ବଞ୍ଚେଇ ଦେଲୁ ମୋତେ ତୁ ଭଲ ଆଇଡିଆଟା ଦେଲୁ ଆଉ ହଉ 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 କଣ ଜଗା ଭାଇ କରୁଛୁ ରେ? ତାହେଲେ ଆମେ ଯାଉଛେ ହଉଛୁ ଆଗେଇଲେ ଆଉ ହଉ ଭାଇ ହଉ ଓରେ ଆମେ ମୁଁ ଟିକେ ବିଷ ପକେଇମି ରେ ମୋ ଗଛ କା ଟିକେ ପୋକ ଲାଗିଗଲାନି ହଁ ଚା କାଳିଆ ଭାଇ ଚା ଚା ଚା। ଜଗାଇ ହଉ ଭାଇ ହଉ ଯାଅ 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 ଏଇଠି ଶୁଣୁଛ ଖାଇବା ଆସ ଖାଇବା ଆଣିଛି ଶୀଘ୍ର ତାହେଲେ ଆସ ଭୋକ ହବନି ବର୍ଷା ଆସିଲାଣି ଶୀଘ୍ର ଆସ ଶୁଣୁଛ ସ୍ୱପ୍ନ ଆପା ହଁ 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 ଆସ ମ ଶୀଘ୍ର ବର୍ଷା ଆସିଗଲା ହଁ ହଁ ହେଇ ଗଲି ଗଲି ଯାଉଛି ଯାଉଛି ଏଇ ଖାଲି ଆଉ ଟିକେ ଅଛି ମୁଁ ଏଇଟା ସାରି ଦେଇକି ଖାଲି ଜାଷ୍ଟ ଯାଉଛି ଆଉ ଶୀଘ୍ର ଆସ ମ ବର୍ଷା ଆସିଲାଣି ଶୀଘ୍ର ଆସ ବର୍ଷା ଆସିଗଲା ସ୍ୱପ୍ନ ଆପା ଶୀଘ୍ର ଆସ ମ ବାଢୁଛି ଆସ ହଁ ହଁ ବାଢ ବାଢ ହଁ ହଁ ଯାଉଛି ଯାଉଛି ବାଢା ବୁଢି କର ଏ ବର୍ଷାଟା ବି ଆସିଗଲାଣି ବର୍ଷାଟା ବି ଓହୋ, ଏତେ ବର୍ଷା ଆସିଗଲା ଆରେ ରଘା ଭାଇ କଣ ହେଲା ରେ, କଣ ହେଲା ଆରେ ରଘା ଭାଇ ଉଠ ରେ ସ୍ୱପ୍ନ ଆପା ଥିଲେ ତ
ରଘୁଆର ଟିକିଏ ଭୁଲ ପାଇଁ ତାର ସଂସାର ଉଜିଡ଼ି ଗଲା। ତେଣୁ ଆପଣମାନେ ଏମିତି ଭୁଲ କଦାପି କରନ୍ତୁ ନାହିଁ। ମନେ ରଖନ୍ତୁ, କୌଣସି ତାର ବାଡ଼କୁ ବିଦ୍ୟୁତ୍ ସଂଯୋଗ କରି ଚାର୍ଜ କରନ୍ତୁ ନାହିଁ। କୌଣସି ବିଦ୍ୟୁତ୍ ଖୁଣ୍ଟରେ ତାର ବାନ୍ଧି ଲୁଗା ଶୁକାନ୍ତୁ ନାହିଁ। କୌଣସି ବିଦ୍ୟୁତ୍ ଖୁଣ୍ଟକୁ ବର୍ଷା ବେଳେ ଛୁଅନ୍ତୁ ନାହିଁ। କୌଣସି ତାର ଛିଡ଼ିଥିଲେ ହଠାତ୍ ତାକୁ ସ୍ପର୍ଶ କରନ୍ତୁ ନାହିଁ। ନିକଟସ୍ଥ TPNODL ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ କିମ୍ବା ଆମର ଟୋଲ୍ ଫ୍ରି ନମ୍ବର 1912କୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।